ଏଇ ଯୋଉ ଗଛ ମୁଁ ଧରିଛି ଇଏ ଧନିଚା ଗଛ ସେଥିରେ ବୁଣା ହେଇଥିଲା ବର୍ତ୍ତମାନ ବୁଣା ହେଇଗଲେ ମଜି ହେଇଗଲାଣି। ଏ ଧନିଚା ହେଉଛି ସବୁଜ ସାର, ଗୋଟେ ସବୁଠାରୁ ଭଲ ସବୁଜ ସାର, ବିଶେଷ କରି ଧାନ ଫସଲ ପାଇଁ। ଏ ଯୋଉ ଧନିଚା ଏଇଟାକୁ ଏକର ପ୍ରତି 10 କିଲୋ ମଞ୍ଜି ବୁଣିଦେବ। ଯୋଉଟା ଖରାଟିଆ ଚାଷ ହବ ମେ ଜୁନ୍ ମାସରେ ସେତିକିବେଳେ ଆକୁ ବୁଣିଦେବ। ବୁଣିଦେଲେ ଜୁଲାଇ ଲାଷ୍ଟ ୱିକ୍ ଆଡ଼କୁ ଯେତେବେଳେ ଆମର ଓଡ଼ିଶାର ମନସୁନ ବର୍ଷାଟା ବଡ଼ ବର୍ଷାଟା ସେ ଜୁଲାଇ ଶେଷ ଆଡ଼କୁ ହେଉଛି, ସେତେବେଳକୁ ଇଏ ଫୁଟ 1.5 ଫୁଟ 2 ଫୁଟ ଲେଖା ଗଛ ହେଇଯାଇଥିବ। ଏବଂ ତାକୁ ଓରଦା ଯେଉଁ ଦିଆଯାଏ, ରୁଆ ପୂର୍ବରୁ କାଠ ଓରଦା ଦିଆହୁଏ, ସେ ଓରଦାରେ ଆକୁ ମିଶାଇ ଦେବ। ସେଇ ଯେଉଁ ଓରଦାରେ ତୁମେ ମିଶାଇ ଦେବ, ସାଙ୍ଗେ ସାଙ୍ଗେ ତା ପରଦିନ ରହିବନି। କାହିଁକି ନା ଏଇ ଗଛ ଏଇଟା ସିନା ପାକଳ ହେଇଯାଇଛି ବର୍ତ୍ତମାନ ବୋଲି ମଞ୍ଜି ହେଇକିରି ସବୁଜ ଥାଏ। ତେଣୁ ସେଇ ସବୁଜ ଗଛଟା ମାଟିରେ ଯେତେବେଳେ ପଶିଯାଏ, ଗୋଟେ ଏକରରେ କେଜେ ଦୁନିଆ ଲକ୍ଷ ଲକ୍ଷ ଗଛ ଥବ, ସେଥିରୁ ଗୋଟେ ଗ୍ୟାସ୍ ବାହାରେ, ମିଥେନ୍ ଗ୍ୟାସ୍। ସେ ମିଥେନ୍ ଗ୍ୟାସ୍ଟା ଟିକେ ବିଷାକ୍ତ ବାହାରେ। ଯଦି ଦିନେ ଦୁଇ ଦିନରେ ଆମେ ତାକୁ ରୋଇ ଦେଉଛୁ, ସେ ଇଏ ଗୁଡ଼ିକ ମରିଯିବ, ତଳି ଗୁଡ଼ାକ ସବୁ ମରିଯିବ। ତେଣୁ ଖୁବ୍ କମ୍ରେ 5 ଦିନ ନହେଲେ 7 ଦିନ ଛାଡ଼ିଲେ ଯଦି ଆମେ ରୋଇ ପାରିଲେ, ତାହେଲେ ଏଇଟା ଖୁବ୍ ଭଲ କାମ କରିବ ଏବଂ ଗଛର ଦେହ ଯେଉଁ ତଳିର କିଛି ଅସୁବିଧା ହେବ ନାହିଁ। ଏବଂ ଏଇ ଯେଉଁଟାକୁ ଆମେ ରୋଇବା, ଧାନ ରୋଇବା ପୂର୍ବରୁ କାର୍ଯ୍ୟ କରିବା, ଏହାଦ୍ୱାରା ଜମିର କ'ଣ ଲାଭ ହୁଏ? ସବୁଜ ସାର ଦ୍ୱାରା ଏଥିରେ ଏକରେ ଜମିରେ ଯେତିକି ସବୁଜ ଜିନିଷ ମାଟି ଭିତରେ ପଶେ, ସଢ଼େ, ସିଏ ପ୍ରାୟ 4 ଟନ୍ ଖତ ଯୋଗାଏ। ଯେଉଁଟାକି ଆମର ଶଗଡ଼ରେ ପ୍ରାୟ 6-7 ଶଗଡ଼, ଯେଉଁଟା ଆଗେ ଆମର ଶାଗଡ଼ ଉର୍ଦ୍ଧ୍ୱରେ ବୁହା ହେଉଥିଲା ଖତ, 5-7 ଉର୍ଦ୍ଧ୍ୱର ଫାର୍ମ ୟାର୍ଡ ମାନର ସାଥିରେ ଖତ ସାଥିରେ ସମାନ। ତା ଛଡ଼ା ଆପଣମାନେ ଦେଖୁଥିବେ ୟାର ମୂଳରେ, ଧନିଚା ଗଛର ମୂଳରେ ହଜାର ହଜାର ସଂଖ୍ୟାରେ ନୋଡୁଲ୍ସ ଥାଏ, ଭାତୁଡ଼ି ଭଳିଆ। ଏଇ ଭାତୁଡ଼ି ପ୍ରକୃତି ଏଭଳି କରିଛି ଯେ ଭାତୁଡ଼ି ଗୁଡ଼ିକର କାମ ରଖିଛି। ଭାତୁଡ଼ି ଗୁଡ଼ିକ କ'ଣ? ଏ ଭାତୁଡ଼ି ଗୁଡ଼ିକ ଭିତରେ ଭାଙ୍ଗିଲେ ଦେଖିବ, ୟା ଭିତରେ ଦିଶିବନି ତ, ପାଣି ଭଳିଆ ଅଛି, କିନ୍ତୁ ଏହା ଭିତରେ ଲକ୍ଷ ଲକ୍ଷ ଅଣୁଜୀବ ଅଛନ୍ତି, ମାଇକ୍ରୋ ଅର୍ଗାନିଜମ୍, ଯେଉଁଟା କେବଳ ମାଇକ୍ରୋସ୍କୋପ୍ରେ ଦେଖାଯିବ। ଏମାନଙ୍କର କାମ କ'ଣ? ଏମାନେ କ'ଣ କରନ୍ତି? ବାୟୁମଣ୍ଡଳରେ ଆମର ବହୁତ ନାଇଟ୍ରୋଜେନ୍ ଅଛି, 79% ନାଇଟ୍ରୋଜେନ୍। ତେଣୁ ସେଇ ନାଇଟ୍ରୋଜେନ୍କୁ ଏମାନେ କାଢ଼ି ଆଣନ୍ତି ତାଙ୍କର ପ୍ରୋସେସ୍ ଭିତରେ, ପ୍ରାକୃତିକ ପ୍ରୋସେସ୍ରେ ତାକୁ ନାଇଟ୍ରୋଜେନ୍ ଫିକ୍ସେସନ୍ କୁହାଯାଏ। ସେ ନାଇଟ୍ରୋଜେନ୍କୁ ଆଣି ସେମାନଙ୍କ ଭିତରେ ତାକୁ ନାଇଟ୍ରେଟ୍ କରନ୍ତି। ନାଇଟ୍ରେଟ୍ ହେଇଗଲା ପରେ ସେଇଟା ଚେର ଦେହରେ, ଗଛର ଚେରକୁ ଖାଦ୍ୟ ଯୋଗାଏ, ଯେଉଁ କଥାଟା ଆମେ ୟୁରିଆ ଦ୍ୱାରା ପାଉ। ଏଇଟା ହେଲା କାରଣ ପ୍ରାକୃତିକ ଯବକ୍ଷାରଜାନ ମିଳୁଛି। ଏବଂ ଏଇ ପ୍ରଣାଳୀରେ ଯେତେବେଳେ ଆମେ ଚାଷ କରୁଛେ, ଏକରକୁ 12 କିଲୋଗ୍ରାମ ନାଇଟ୍ରୋଜେନ୍ ଏଥିରୁ ମିଳିବ। 12 କିଲୋଗ୍ରାମ ମାନେ ଆମେ ଯଦି ୟୁରିଆରେ ବାଣ୍ଟିକିରି କରିବା, ତାକୁ 12 ହେଲେ ଏଇଟା ପ୍ରାୟ 24-25 କିଲୋ ୟୁରିଆ ସାଥିରେ ସମାନ, ଯାହାକି ଗୋଟେ ଏକର ପାଇଁ ଯଥେଷ୍ଟ। କାରଣ ଆମେ ତ ଦେଶୀ ଧାନ କରୁଛୁ, ତାର ବେଶୀ ନାଇଟ୍ରୋଜେନ୍ ଦରକାର ନାହିଁ, ବେଶୀ ସାର ଦରକାର ନାହିଁ। ତେଣୁ ଚାଷୀ ମାଗଣାରେ ତା ବିଲ ପାଇକି ଯବକ୍ଷାରଜାନ ପାଇଲା। ଏଇ ଧନିଚା, ଏଇଟା ଧନିଚା ଜାଣ ଚାଷୀ ପାଇଁ ଗୋଟେ ଆଶୀର୍ବାଦ। ଯଦି ସମସ୍ତେ ଏଇ ଧନିଚା ବୁଣନ୍ତେ, ଆମର ତ ବହୁତ ଚାଷୀ ହେଉଛନ୍ତି ଭାଗ ଚାଷୀ, ତେଣୁ ସିଏ ମଞ୍ଜି ଫଞ୍ଜି ଯୋଗାଡ଼ କରିପାରୁନାହାନ୍ତି।
ଜମି ମାଲିକ ବୁଝନ୍ତା ଯଦି ଧନୀଚାଷୀ ମଞ୍ଜିଟି ତାଙ୍କୁ ଯୋଗେଇ ଦିଅନ୍ତେ ତାହେଲେ ତାଙ୍କରି ଲାଭ ବେଶୀ ହେଇଗଲା। ସମୟ ତାଙ୍କ ମାଟି ଖରାପ ହେଇଯାଉଛି ସାର ପକାଇବା ଦ୍ୱାରା, ଜିଆ ମରିଯାଉଛନ୍ତି, ଅଣୁଜୀବ ମରିଯାଉଛନ୍ତି, ବିଷ ଚରିଯାଉଛି। ତେଣୁ ଏହା ଦ୍ୱାରା ସେସବୁ କଥା ହୁଅନ୍ତାନି। ଅଣୁଜୀବ ବଢ଼ନ୍ତେ, ଜିଆ ବି ଏଥିରେ ବଢ଼ିବେ, ଖାଇବେ, ଯେତେବେଳେ ସରିଯିବ ବେଶୀ ଦିନ ପରେ ଶୁଖିଯିବ, ଜିଆ ବି ସେ ଖାଦ୍ୟ ଖାଇବେ ତା ଭିତରେ। ତେଣୁ ଏ ହେଉଛି ଧନୀଚାର। ଏଇଟା ଗୋଟେ ଆମର ସବୁଠାରୁ ଶସ୍ତା ମାଗେଣା କୁହାଯାଉଛି ଯେ କି ଚାଷ ସେ କହୁଛି ଜିରୋ ବଜେଟ୍ ଫାର୍ମିଂ। ପ୍ରକୃତ ହେଉଛି ଏଇଟା ଜିରୋ ବଜେଟ୍ ଫାର୍ମିଂ। ଆଉ ଧନୀଚା ଆମେ ମଞ୍ଜି ମଧ୍ୟ ଚାଷୀ ଚାହିଁଲେ ରଖିପାରିବ ବିଲରେ। ଆମର ଏ ବିଲରେ ଏଗୁଡ଼ାକ ରହିଛି, ଆମ ଷ୍ଟେସନ ବିଲରେ ଆମେ ଏଇଠୁ ମଞ୍ଜି ସଂଗ୍ରହ କରିବୁ। ଦେଖନ୍ତୁ ଏଇସବୁ ପାଖଳ ହେଇଯାଇଛି, ଇଏ ହେଉଛି ସବୁ ମଞ୍ଜି। ପାଖଳ ଯାଇକି ମଞ୍ଜିଟା ଆଣିବ କରୁଛୁ। ଏ ହତ କରିବେ ସାଧାରଣ ଧନୀଚା ଯେଉଁମାନେ ଦେଉଛନ୍ତି ତାଠୁ ଏତେ କେତେ ହୃଷ୍ଟପୃଷ୍ଟ ହେଇଛି। ଏହାର କାରଣ ହେଉଛି ଯେ ଯେଉଁ ବିଲରେ ହେଉଛି ଏ 30 ବର୍ଷ ହେଲା ସେ ବିଲରେ ସାର ଔଷଧ ପଡ଼େ ନାହିଁ। ତେଣୁ ଇଏ ପ୍ରକୃତିରୁ ନେଇକରି ଖାଦ୍ୟ ପାଟିରୁ ନେଇକରି ହେଇଛି, କେଡ଼େ କେଡ଼େ ମାନ ଦାନା ହେଇଛି, ଯାହାକି ସାରଟାକୁ ଦିଅ। ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ସମସ୍ତେ ଧନୀଚା ଚାଷ କରନ୍ତୁ, ବିଲରେ ବୁଣନ୍ତୁ। ଏବଂ ସରକାରକୁ ମଧ୍ୟ ମୋର ଏଇ ଯେ ଅନୁରୋଧ ଯେ ସରକାର ଧନୀଚା ମଞ୍ଜିଟାକୁ ଚାଷୀମାନଙ୍କୁ ଆବଶ୍ୟକ ସମୟରେ ଏପ୍ରିଲ ମେ ମାସରେ ଯୋଗାଇବାର ବ୍ୟବସ୍ଥା କରନ୍ତୁ। ଏବଂ ଧନୀଚା ମଞ୍ଜିଟା ଅନ୍ତତଃ 10 ଟଙ୍କା ସବସିଡ଼ିରେ ସମସ୍ତେ ପାଇବେ ଯେମିତି ସେଇଟା ବୁଝନ୍ତୁ। ବେଶୀ ପଇସା ହେଲେ ଲୋକ କିଣି ପାରୁନାହାନ୍ତି। ଆମର ସମସ୍ୟା ହେଉଛି ଛୋଟ ଚାଷୀ, ନାମାତ୍ର ଚାଷୀ, ଭାଗବତ ଚାଷୀ, ତାଙ୍କ ପାଖରେ ପଇସା ନାହିଁ। ଆଉ କିନ୍ତୁ ୟାରି ଦ୍ୱାରା ଜଣେ ଚାଷୀ ଗୋଟେ ଏକରରୁ ଖୁବ୍ କମରେ 20 କୁଇଣ୍ଟାଲ ଧାନ ପାଇପାରୁଛି। 20 କୁଇଣ୍ଟାଲ ଧାନ ହେଲେ ହେଲାଣି 40,000 ଟଙ୍କା। ସେ ଧନୀଚା ମଞ୍ଜି 10 କିଲୋର ଦାମ କେତେ ସେଇତକ ସେ ଦେଇପାରୁନି। ସରକାର ଯଦି ସେଇଆ ଭାବିକିରି ଯେତେ ଦେଉଛନ୍ତି, କାଳିଆ ଦେଉଛନ୍ତି, କେନ୍ଦ୍ର ସରକାର କ'ଣ ଦେଉଛନ୍ତି ଚାଷୀକି, ସେ ପଇସା ଚାଷୀ ଯେ ପାଉଛି ସେ ଚାଷରେ ଖର୍ଚ୍ଚ କରୁନି। କିନ୍ତୁ ଏଇଟା ଯଦି ମ୍ୟାଟେରିଆଲ ଆକାରରେ ଧନୀଚା ମଞ୍ଜି ଦିଆଯାଏ ସମସ୍ତଙ୍କୁ, ଏବଂ ଯେହେତୁ ଆମର ଧାନ ହେଉଛି ପ୍ରଧାନ ଫସଲ, ତେଣୁ ଧାନ ପାଇକି ଉତ୍ପାଦନ ବୃଦ୍ଧି, ଖର୍ଚ୍ଚ ଚାଷୀର କମ୍ ଏବଂ ମାଟିର ସୁରକ୍ଷା ପାଇଁ ଏଇ ଧନୀଚା ଚାଷଟା ସବୁଠାରୁ ଭଲ ସବୁଜ ସାର ଯୋଗାଇବ ଏବଂ ଶସ୍ତାରେ ହେଇପାରିବ ଏବଂ ଅଧିକରୁ ଅଧିକ ଚାଷୀ ଯେମିତି ଏହାର ସୁଯୋଗ ପାଇପାରିବେ। ଏ ଦିଗରେ ରାଜ୍ୟ ସରକାରଙ୍କର କୃଷି ବିଭାଗ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ଆମେ ଚାଷୀମାନଙ୍କ ତରଫରୁ କହୁ।